तो पार्किंग को जदि व्यवसायीकरण हो जाइए सबुआड़े आपण देखुना ଏବେ ଯେହେତୁ ମୋ ପିଲାଙ୍କର ବୁଲିବାକୁ ଇଚ୍ଛା ହଉଛି, ଛୋଟ ପିଲା ତାଙ୍କ ବୟସରେ ଆମେ ବି ବୁଲିବାକୁ ଇଚ୍ଛା କରୁଥିଲୁ। ସବୁ ଜାଗାକୁ ଆପଣ ଦେଖନ୍ତୁ, ଯୋଉ ଜାଗାରେ ଆପଣ ମାନେ ସବୁ ସେମିତି ଗାଡି ଥୋଇ ଦଉଥିଲେ, ସବୁ ଜାଗାରେ ତଥାକଥିତ ଯୁବକ ମାନଙ୍କୁ ଛଡା ହେଇଯାଇଛି ପଇସା ଆଦାୟ କରିବା ପାଇଁ। ମୁଁ ଯେତେବେଳେ ସ୍କୁଲରେ ପଢୁଥିଲି, ସୈନିକ ସ୍କୁଲରେ, ଯେହେତୁ ମୁଁ ସୈନିକ ସ୍କୁଲ ଷ୍ଟୁଡେଣ୍ଟ, ବହୁତ ଜଲ୍ଦି ଉଠିବା ମୋର ଅଭ୍ୟାସ ଥାଏ। ତ ମୁଁ ଯେତେବେଳେ ଭ୍ୟାକେସନରେ ଘରକୁ ଆସେ, ସେତେବେଳେ ମୋର ଗୋଟେ ଇଚ୍ଛା ଥାଏ, ମୁଁ ସକାଳେ ଉଠିକି ଲୋକନାଥ ମନ୍ଦିର ଯାଏ ଆଳତି ଦେଖିବା ପାଇଁ। ଭକ୍ତି ନାହିଁ, ସେଟା ଗୋଟେ ଅଭ୍ୟାସ। ତ ଯୋଉ ଦିନ ସାଇକେଲ ନେଇକି ଯାଏ, ସେତେବେଳେ ତ ଗାଡିର ଆବଶ୍ୟକତା ନଥିଲା, ସମସ୍ତେ ସାଇକେଲ ଚଲାଉଥିଲେ। ମୋ ସ୍କୁଲ ସମୟର କଥା କହୁଛି। ତ ଯୋଉ ଦିନ ସେ ଲୋକନାଥ ମନ୍ଦିର ଯୋଉ ବାହାର ଏରିଆ ଅଛି, ମତେ ଜଣେ କହିଲେ, ନାଇଁ ଆଜ୍ଞା, ଆମେ ଏଟା ଲିଜ୍ ନେଇଯାଇଛୁ, ସାଇକେଲ ଥୋଇଲେ ଆପଣଙ୍କୁ ପଇସା ଦେବାକୁ ପଡିବ। ତାପରଠୁ ମୁଁ କେବେ ଆଉ ଯାଇନି। ଏଟା ମୋର ବ୍ୟକ୍ତିଗତ ନିଷ୍ପତ୍ତି। ଥରେ ପଇସା ଆଦାୟ କରିବା ଯେବେଠୁ ଆରମ୍ଭ ହେଲା, ତାପରଠୁ ମୁଁ କେବେ ଯାଇନି ଆଉ। କାରଣ ଆପଣ ଦେଖନ୍ତୁ, ଗାଡି ଆପଣ ଚଲେଇକି ଯିବେ, ସବୁଠି ସ୍ଥାନର ସମସ୍ୟା ଅଛି। ଆଉ ଏ ସ୍ଥାନର ସମସ୍ୟାକୁ ନେଇକି ଯଦି ବ୍ୟବସାୟ କରାଯାଏ, ସେ ବ୍ୟବସାୟ ସବୁବେଳେ ବୁମିଂ ଷ୍ଟେଜରେ ରହିବ। କାରଣ ଆବଶ୍ୟକତା ଥିବା ଜାଗା ଅଧିକା ଦରକାର, କିନ୍ତୁ କମ ଅଛି, ସେଠି ବ୍ୟବସାୟ କରିବା ବହୁତ ସହଜ। ଯେକୌଣସି ଆପଣଙ୍କର ବୁଲିବା ଜାଗାକୁ ଚାଲି ଯାଆନ୍ତୁ, ମନ୍ଦିରକୁ ଚାଲି ଯାଆନ୍ତୁ, ସବୁଠି ବର୍ତ୍ତମାନ ଏହି ପାର୍କିଂ ର ବ୍ୟବସାୟ ଚାଲିଛି। କିନ୍ତୁ ଗୋଟେ 5,000 ଟଙ୍କା, 3,000 ଟଙ୍କା, 10,000 ଟଙ୍କା ଚାକିରି କରିବା ପାଇଁ ପିଲାଙ୍କୁ କେତେ କଷ୍ଟ କରିବାକୁ ପଡୁଛି, ସ୍କିଲ୍ଡ ହବାକୁ ପଡୁଛି। ସେ ଯୋଉ ବେସିକ ପାଠ ପଢୁଛନ୍ତି, ସେଥିରେ ବି ଚାକିରି ମିଳୁନି। ଆଉ ରୋଜଗାରର ଯଦି ଏତେ ସହଜ ଉପାୟ ବାହାରି ପଡିଛି, ପାର୍କିଂ, କହିଲି ନା, ଏଇଟା ଗୋଟେ ଜାତୀୟ ସମସ୍ୟା। ଆମେ ରିଅଲାଇଜ ଏଇଥିପାଇଁ କରୁନେ, ଆମେ କୋଉ ଦିନ ଗୋଟେ ବୁଲିବାକୁ ଯାଉଛେ, ହଁ ଏତେ ପଇସା ଖର୍ଚ୍ଚ କରିକି ତେଲ ପକଉଛେ, 50 ଟଙ୍କା ନେଇଗଲା ତ ନେଇଗଲା, ଆଉ ଆମେ ଏଇ ଧାରଣାରେ ଯାଉଛେ। ଆଜି ସିନା ଆମେ ଗଲେ, କାଲି ଆଉ କିଏ ଯାଉଛି? 150 କୋଟି ଲୋକ ଆମ ଦେଶରେ